ଅଲମ୍ପିକରେ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରି ହାରିଲା ଭାରତୀୟ ମହିଳା ହକି ଦଳ। ଭାରତୀୟ ମହିଳା ହକି ଦଳ ସିନା ମ୍ୟାଚ୍ ହାରିଛି, କିନ୍ତୁ ବିଭିନ୍ନ ଆଡ଼ୁ ଛୁଟୁଛି ପ୍ରଶଂସାର ସୋ। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲୀପ ତ୍ରିକି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ଅର୍ଗସ୍କୁ ସ୍ୱାଗତ କରୁଛି। ସାର୍, ଭାରତୀୟ ମହିଳା ହକି ଦଳ ମ୍ୟାଚ୍ ସିନା ହାରିଲା, କିନ୍ତୁ ସାର୍ ଯେଉଁ ଟୁର୍ଣ୍ଣାମେଣ୍ଟ ଦେଖିବେ, ଟୁର୍ଣ୍ଣାମେଣ୍ଟରେ ଯେଉଁଭଳି ପ୍ରଦର୍ଶନ କରିଛି, ତେବେ କ'ଣ କ'ଣ ସାର୍ ଗେନ୍ ହେଲା ଏଥିରେ? ଥ୍ୟାଙ୍କ ୟୁ। ବହୁତ ବର୍ଷ ପରେ ମହିଳା ଦଳର ପରଫର୍ମାନ୍ସ, ପୁରୁଷ ହକି ଦଳର ପରଫର୍ମାନ୍ସ ଏକ୍ସଲେଣ୍ଟ ରହିଥିଲା। ଯେଉଁଟା ଆପଣ କହୁଥିଲେ କି ଆଜି ମଧ୍ୟ ଆମେ ହାରିଲୁ, କିନ୍ତୁ କରୋଡ଼ କରୋଡ଼ ଯେଉଁ ସ୍ପୋର୍ଟସ ଫ୍ୟାନ୍ ହକି ଦର୍ଶକଙ୍କର ମନ ଜିତିଲେ। ଆଜି ମ୍ୟାଚ୍ ଗ୍ରେଟ୍ ବ୍ରିଟେନ୍ ଇଜିଲି ଜିତି ନାହିଁ, ବହୁତ ଟଫ୍ କରିବାକୁ ପଡ଼ିଛି ତାଙ୍କୁ। ବଟ୍ ଏଇଟା ଡେଭଲପ୍ ହେଇଛି ଆମ ଟିମ୍ର ଯେଉଁ କନଫିଡେନ୍ସ, ଆମ ଟିମ୍ରେ ଯେଉଁ ସ୍ପିରିଟ୍, ବଲ୍ ପୋଜିସନ୍ ଆମେ ରଖିପାରୁଛୁ। ଆଜି ମଧ୍ୟ ଆମେ ଦେଖୁଥିଲି ଆମେ 56% ପର୍ଯ୍ୟନ୍ତ ଆମେ ବଲ୍ ରଖିପାରୁଥିଲୁ। ତ ଫାଷ୍ଟ କ୍ୱାର୍ଟର୍ ୟା ସେକେଣ୍ଡ କ୍ୱାର୍ଟର୍ କିଛି ସମୟ ଆମେ ଦେଖିଥିବୁ ଆମେ ବଲ୍ ପୋଜିସନ୍ ଲୁଜ୍ କରୁଥିଲୁ, ଆଉ ତାହାରି ସେମାନେ ବେନିଫିଟ୍ ନେଇଛନ୍ତି। ଆମ ଉପରେ ଯେଉଁ 2 ଗୋଲ୍ ହେଲା, ତାହାରି ସେମାନେ ବେନିଫିଟ୍ ନେଇଛନ୍ତି। ଭଲ କମ୍ ବ୍ୟାକ୍ କଲେ ଆମର ସମସ୍ତେ। ଆମର ଯେଉଁ ଫ୍ଲିକର ଗୁରୁପ୍ରୀତ ବହୁତ ଭଲ ପରଫର୍ମାନ୍ସ କରିଛି, ଆଜି ମଧ୍ୟ 2 ଗୋଲ୍ ସେ ସ୍କୋର କରିଛନ୍ତି, ଭଲ କନଫିଡେନ୍ସରେ ସେ ଥିଲେ। ଆମର ଡିଫେନ୍ସରେ ଦୀପକ ସେକାଙ୍କର ପରଫର୍ମାନ୍ସ ଯଦି କହିବା, ବହୁତ ଭଲ ରହିଥିଲା। ଆମର ଗୋଲକିପର ସବିତାଙ୍କ ବି ପରଫର୍ମାନ୍ସ ଆଜି ଦେଖିବାକୁ ମୁଁ ପାଇଛୁ। ଆମେ କେତେ ମ୍ୟାଚ୍ରେ ବହୁତ ଭଲ ସେଭ୍ ବି କରିଛନ୍ତି। ନବଜୋତ, ସୁଶୀଲା, ବନ୍ଦନା ମଧ୍ୟ ଆଜି ଭଲ ଗୋଲ୍ କଲେ। ଆମ ଫୁଆଡ଼ରେ ନବଜୋତ କଥା କୁହନ୍ତୁ, ରାନୀ, ସଲିମା ବହୁତ ଭଲ ଆମ 50 ୟାର୍ଡ଼ରୁ ନେଇ କ୍ୟାରି କରିକି ନେଇକି ସଟ୍କର୍ଣ୍ଣର୍ ତିଆରି କରୁଛନ୍ତି। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ମୁଁ ଆଜି ମଧ୍ୟ ବହୁତ ଭଲ ଥାଏ, ସମସ୍ତଙ୍କ ଏଫର୍ଟ ବହୁତ ଭଲ ରହିଥିଲା। ସାର୍, ପୁରା ଟୁର୍ଣ୍ଣାମେଣ୍ଟ ଯଦି ଦେଖିବା, ଇଣ୍ଡିଆ ପାଇଁ ଫାଇଣ୍ଡ କିଏ, ମାନେ ସବୁଠୁ ଭଲ ପ୍ଲେୟାର ଯିଏକି ୱାଚ୍ ଆଉଟ୍ ଥିଲେ, ଆପଣ ଭାବୁଛନ୍ତି ଯେଉଁ ମହିଳା ହକି ଟିମ୍ର ଯେଉଁ ଖେଳାଳିମାନେ ଥିଲେ, ତାଙ୍କ ଭିତରୁ ସବୁଠୁ ବେଷ୍ଟ ପରଫର୍ମାନ୍ସ କିଏ ଦେଇଛି? ଦେଖନ୍ତୁ, ସମସ୍ତଙ୍କର ମୁଁ କହିବି ସମସ୍ତେ ଏଫର୍ଟ କରୁଛନ୍ତି, ସମସ୍ତଙ୍କ ନିଜ ନିଜ ଏରିଆରେ ବେଷ୍ଟ ପରଫର୍ମାନ୍ସ ଆମେ ଦେଖିବାକୁ ପାଇଛୁ। ଗୋଲକିପର କଥା କୁହନ୍ତୁ, ହଁ ଏତିକି କି ଗୁରୁଜିତ କୌର ଲାଷ୍ଟ 2-3 ମ୍ୟାଚ୍ରେ ସେ ଏକ୍ସଲେଣ୍ଟ ପରଫର୍ମାନ୍ସ ଦେଇଛନ୍ତି, ଏବଂ ତା ପାଇଁ ବି ଆମେ ଜିତିଛୁ, ଏଣ୍ଟର କରିଥିଲୁ ଆମେ ସେମିଫାଇନାଲ୍। ଆଜିର ମ୍ୟାଚ୍ରେ ଆଉ ଗୋଟେ ଜଷ୍ଟ ମନରେ ରହିଯାଉଛି, ଯେଉଁ ଟପ୍ ମ୍ୟାଚ୍ରେ ୟା ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍ରେ ଆମେ ଯେଉଁ 2 ଗ୍ରୀନ୍ କାର୍ଡ଼ ଏବଂ ଗୋଟେ ୟେଲୋ କାର୍ଡ଼ ନେଇକି ଯେଉଁ ବାହାରକୁ ଆମ ପିଲା ଚାଲିଗଲେ, ଏଇଟା ମଧ୍ୟ ନୁକସାନ କରୁଛି, କେଉଁ ନା କେଉଁଠି ଆମକୁ ହଇରାଣରେ ପକାଇଛି। ସାର୍, ଉଭୟ ଦଳଙ୍କ ଦେଖିବା, ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ, ଆପଣ ଜାଣିଛନ୍ତି ବର୍ତ୍ତମାନ ୱାର୍ଲଡ ରାଙ୍କିଙ୍ଗରେ ଉଭୟଙ୍କର ଉନ୍ନତି ହୋଇଛି। ତଥାପି ସାର୍, ଆଗାମୀ ଯେଉଁ ଇଭେଣ୍ଟ ଆସୁଛି, ତା ଦେହରେ ଆଉ କେଉଁ କେଉଁ ଦିଗରେ ତାଙ୍କୁ ସବୁ ଖେଳର କେଉଁ କେଉଁ ଦିଗରେ ତାଙ୍କୁ ସୁଧାରିବାର ସାର୍ ଆବଶ୍ୟକତା ରହିଛି? ଦେଖନ୍ତୁ, ବର୍ତ୍ତମାନ ପୁରୁଷ ଦଳ ବି ରାଙ୍କିଙ୍ଗ ୱାର୍ଲଡ ରାଙ୍କିଙ୍ଗରେ ବେଟର ଇମ୍ପ୍ରୁଭମେଣ୍ଟ ହୋଇଛି। ଆଜି ବ୍ରୋଞ୍ଜ ମେଡ଼ାଲ ଜିତିଲେ, ଆଜି ଯାହା ଶୁଣିବାକୁ ପାଉଛୁ ଆମେ 7th ଥିଲୁ ମହିଳା ଦଳ ୱାର୍ଲଡ ରାଙ୍କିଙ୍ଗରେ, ବର୍ତ୍ତମାନ 6th ହୋଇଛୁ। ଦିନକୁ ଦିନ ମହିଳା ଏବଂ ଆମର ପୁରୁଷ ତାଙ୍କ ପରଫର୍ମାନ୍ସ ବଢ଼ି ବଢ଼ି ଚାଲିଛି, ଡେଭଲପମେଣ୍ଟ ହୋଇଚାଲିଛି। ମୁଁ ଏତିକି କହିବି କି ଆମକୁ ୟାକୁ ମେଣ୍ଟେନ୍ କରିବାର ଅଛି, ଆହୁରି ୟା ଉପରେ ଆମ କାମ କରିବାର ଅଛି। ଆମ ମେନ୍ ରହିଲା, ମୁଁ ସଦାବେଳେ ଆମେ ଭାବୁଛୁ ଆମର ଡ୍ରାଇଭ୍ ଫ୍ଲିକର୍ ଇଣ୍ଡିଆନ୍ ହକି ପାଇଁ ନିହାତି ଦରକାର, କିଭଳି ଭାବରେ ଆମ ପାଖରେ ବ୍ୟାକ୍ ହୋଇକି ରହିବ, କିଭଳି ଭାବରେ ଆମେ 2-3 ଜଣ 4 ଜଣ ୱାର୍ଲଡ କ୍ଲାସ୍ ଡ୍ରାଇଭ୍ଫିକର କେମିତି କାଢ଼ିପାରିବା, ସେ ବିଷୟରେ ଆମକୁ ଚିନ୍ତା କରୁ। ଯଦି ଆମ ପାଖରେ ଡ୍ରାଇଭ୍ଫିକର ବେଟର ମିଳୁ ସଦାବେଳେ ରହୁଛନ୍ତି, ତାହେଲେ ଆମ ଟିମ୍ ଭବିଷ୍ୟତ ଆହୁରି ଷ୍ଟ୍ରଙ୍ଗ୍ ହୋଇପାରିବ। ସାର୍, 3 ଓଡ଼ିଆ ଖେଳାଳି, 2 ପୁରୁଷ ହକି ଦଳ ଥିଲେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ସେହିଭଳି ମହିଳା ହକି ଦଳରେ ମଧ୍ୟ ଦୀପଗ୍ରେସ ଏକ୍ରା, ତାଙ୍କ ପରଫର୍ମାନ୍ସ ଯେଉଁ ଏଣ୍ଟାୟାର ଅଲମ୍ପିକରେ ଆପଣ କେଉଁଭଳି କ'ଣ ଦେଖୁଛନ୍ତି? ଏକ୍ସଲେଣ୍ଟ ଥିଲା ଆମର ପୁଅ 2 ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାକୁ ବି ଯେତେ ସମୟ ଚାନ୍ସ ପାଇଲେ ସେ ଭଲ ପରଫର୍ମାନ୍ସ କଲେ, ଏବଂ ଅମିତ ଦୋସ୍ରାକ ପରଫର୍ମାନ୍ସ ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ ଏକ୍ସଲେଣ୍ଟ ରହିଥିଲା। ଆଜି ଫାର୍ଷ୍ଟ ରନର୍ ହିସାବରେ ଗ୍ରାଉଣ୍ଡରେ ବହୁତ ଭଲ ରହିଥିଲା, ଏବଂ ଦୀପଗ୍ରେସ ଏକାଙ୍କର ପରଫର୍ମାନ୍ସ ଇମ୍ପ୍ରେସିଭ୍ ଥିଲା। ଆଜି ଡିଫେଣ୍ଡର ହିସାବରେ ଭଲ ପରଫର୍ମାନ୍ସ କରିଛନ୍ତି, ଆଉ ବାକି ଯେତିକି ଖେଳାଳି ଅଛନ୍ତି ସମସ୍ତଙ୍କ ପରଫର୍ମାନ୍ସ ମୋ ମତରେ ଏଇ ଟୁର୍ଣ୍ଣାମେଣ୍ଟ ନିଜ ନିଜ ଏରିଆରେ ନିଜ ନିଜ
ଜାଗାରେ ଭଲ ପରଫର୍ମାନ୍ସ ଦେଇଛନ୍ତି। ସେ ଭାରତୀୟ ହକି ଦଳ ଉଭୟ ଦଳ ଯେଉଁଭଳି ଭାବେ ଖେଳିଲେ ଆମେ ଗୋଟେ ଭାବୁଛେ ଯେ ଆମେ ଯେଉଁ ପୂର୍ବରୁ ଯେଉଁଟାକି ଏର୍ଲିୟର୍ 90 ଫେଜ୍ରେ ଯେଉଁ ଆମେ ଥିଲା ଯେଉଁଟାକି ଆମ ହକିର ସ୍ୱର୍ଣ୍ଣିମ ଯୁଗ ଆମେ କହୁଥିଲେ, ଏକାଧିକ ଆମେ ସେହି ସମୟରେ ଅଲମ୍ପିକ୍ ମେଡ଼ାଲ୍ ଜିତିଥିଲେ, ତେବେ ଆମକୁ ଲାଗୁଛି ସେଇଟା ଯୁଗଟା ପୁଣି ଆଉ ଥରେ ଫେରି ଆସିଲା ଏବଂ ଏଇ ଯେଉଁ ବିଜୟ ହାସଲ କଲେ, ବ୍ରୋଞ୍ଜ ପଦକ ଜିତିଲେ ପୁରୁଷ ଦଳ ଏବଂ ମହିଳା ଦଳ ମଧ୍ୟ ଭଲ ପ୍ରଦର୍ଶନ କରି ସେମିଫାଇନାଲ୍ରେ ପହଞ୍ଚିଲେ, ସାର୍ ଏଇଟା କେତେ ମୋରାଲ୍ ବୁଷ୍ଟ କରିବ ଯୁବ ଖେଳାଳିମାନେ? ନିଶ୍ଚୟ ଆମେ ସମସ୍ତେ ବହୁତ ଭାବୁଥିଲୁ, ଚିନ୍ତା କରୁଥିଲୁ, ଆମେ ଆମ ମନରେ ଥିଲା କେବେ ଆମେ ଜିତିବୁ ମେଡ଼ାଲ, ଅଲମ୍ପିକ୍ ମେଡ଼ାଲ, କିନ୍ତୁ ଏଇ ଅଲମ୍ପିକ୍ରେ ପ୍ରୁଫ୍ କରିଦେଲେ ଆମର ପୁଅମାନେ ବ୍ରୋଞ୍ଜ ମେଡ଼ାଲ ଜିତି ସାରିଛନ୍ତି, ଝିଅମାନେ ପିଲାମାନେ ଏକ୍ସଲେଣ୍ଟ ପରଫର୍ମାନ୍ସ କରିଛନ୍ତି। ନିଶ୍ଚୟ ମୁଁ ଭାବୁଛି ଯେଉଁ ଆମର ଅପକମିଂ ଯେଉଁ ଖେଳାଳିମାନେ ଅଛନ୍ତି, ୟୁଥ୍ ଖେଳାଳିମାନେ ଯେଉଁ ଅଛନ୍ତି, ହକି ଖେଳୁଛନ୍ତି, ହକି ମାଧ୍ୟମରେ ୱାର୍ଲଡ କପ୍ ଅଲମ୍ପିକ୍ ଖେଳିବାକୁ ଯାଉଛନ୍ତି, ତାଙ୍କ ମନରେ ଗୋଟେ ବିଶ୍ୱାସ ବଢ଼ୁଛି, ତାଙ୍କ ମନରେ ଗୋଟେ କନଫିଡେନ୍ସ ଆସୁଛି କି ଆମେ ଅଲମ୍ପିକ୍ରେ ୱାର୍ଲଡ କପ୍ରେ ଭଲ ପରଫର୍ମାନ୍ସ କରିବୁ, ଏ କନଫିଡେନ୍ସଟା ଆମର ପୁରୁଷ ମହିଳା ଦଳ ଦିଲେଇଛନ୍ତି। ସାର୍ ବର୍ତ୍ତମାନ ତ ହକିର ଅଭିଯାନ ଶେଷ ହେଲା, ଆପଣ ଯଦି ଦେଖିବେ ସାର୍ ନୀରଜ ଚୋପ୍ରା ମଧ୍ୟ ଫାଇନାଲରେ ପହଞ୍ଚିସାରିଛନ୍ତି ଜାଭେଲିନ୍ ଥ୍ରୋର, ଆଉ ବଜରଙ୍ଗ ପୁନିଆ ଯାହାଙ୍କଠୁ ମଧ୍ୟ ଭାରତ ମେଡ଼ାଲ ଆଶା କରୁଛି, ତେବେ ଉଭୟଙ୍କ ବର୍ତ୍ତମାନ ଅଛି, ତାଙ୍କର ମ୍ୟାଚ୍ ଅଛି, ଆପଣ କ'ଣ କେମିତି ଆଶା କରୁଛନ୍ତି ଉଭୟଙ୍କଠୁ? ନୀରଜ ଚୋପ୍ରା ଏବଂ ବଜରଙ୍ଗ ପୁନିଆ ତାଙ୍କର ବର୍ତ୍ତମାନ ଦାବିଦାର ଅଛନ୍ତି ଯାହା ଆମେ ଶୁଣିବାକୁ ପାଉଛୁ, ଏବଂ ନିଶ୍ଚୟ ଆମେ ପାଇବୁ ବୋଲି ଭାବୁଛୁ, ଆଉ ଦୁଇଟା ମେଡ଼ାଲ ଆସିପାରେ ଆମ ଇଣ୍ଡିଆ ପାଇଁ, ଆମ ଥରୁ ତାଙ୍କୁ ଆମେ ବେଷ୍ଟ ୱିଶେସ୍ ଜଣାଉଛୁ। ଥ୍ୟାଙ୍କ ୟୁ ସାର୍। ନିହାତି ଭାବେ ଦେଖୁଥିଲେ ଆମ ସହିତ ଥିଲେ ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲୀପ ତିର୍କି, ସେ ଯାହା ଆଲୋଚନା କରୁଥିଲେ ଭାରତୀୟ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ ଯେଉଁଭଳି ଭାବେ ଏଣ୍ଟାୟର ଅଲମ୍ପିକ୍ରେ ପ୍ରଦର୍ଶନ କଲା, ନିହାତି ଭାବେ ବହୁତ ଯୁବ ଖେଳାଳିଙ୍କୁ ଏହା ମୋରାଲ୍ ବୁଷ୍ଟ ଯୋଗାଇବ ଏବଂ ଆଗାମୀ ଦିନରେ ଏହା ମଧ୍ୟ ଭାରତୀୟ ହକିର ଯେଉଁ ଉନ୍ନତି ହେବ ଏହା ମଧ୍ୟ ତାହା ସହାୟକ ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।